रिकॉर्डिंग शुरू कर देनी है। बाबा भाई फोन को चलने गए फोन कर छे हां कोड दिए मामा का मोबाइल को कहा मोबाइल फोन कर छे से मामा का मोबाइल तुम लेफ्ट होनी एसे कथा हो ए मोबाइल कथा हो ताको नंबर न बाहर करला नंबर तो नहीं जाओ एठू हां ये कर दे हां कहीं जाओ छो ना बाहर करो ना बाहर करो भाई का ना बाहर करो कौन एटा हम कर दो तो नहीं तुम्हें कैंसिल है जीवा मेट्रो कैंसिल करे पे नहीं मेट्रो ये शेयर को चिपो फाइल टेक्सचर ଯାହା ଆପଣ ଏଠି ଯୋଗ ଦେଇଛନ୍ତି ମୋତେ ବହୁତ ଖୁସି ଲାଗିଲା ମଉସା ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଏବଂ ଜଣେ କବି ସେ ତାଙ୍କ ଜୀବନରେ 64 ଏଟା ମୋ ମୋବାଇଲ को ଆସିଗଲା ବହି ଲେଖି ସାରିଛନ୍ତି कथा हो कोड लगे जो कोड कथा है एको होता होगा नहीं ସୁଜାତା ଅନମ୍ୟୁଟ ଅନମ୍ୟୁଟ କର ବିପିନ ଭାଇ ତମେ ବି ଅନମ୍ୟୁଟ ଅଛ ସୁଜାତା ଅନମ୍ୟୁଟ ଅଛ गुड इवनिंग से लिख दे के रखिए ए 7 टा अछि ନା ଟିକା ସାର୍ ଆସିନାହାନ୍ତି କୈଳାସ ଚନ୍ଦ୍ର ଟିକା ହଁ ସୁଜାତା म्यूट ही जाइछु सुजाता म्यूट ही जाइछु मैडम को कैमरा टी ऊपर बढ़िया समते चुपचाप आसीनांती
ପଙ୍କଜ ନଳିନୀ ମତେ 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 ପଙ୍କ ଦିଅ, ମୁଁ ତୁମକୁ ପଦ୍ମ ଦେବି। ସଂସାର ପଙ୍କରୁ ଜନ୍ମ ନିଏ ପଙ୍କ ନଳିରେ। ପରିବେଶ ପଙ୍କ ହେଇପାରେ, ଭୂମି ପଙ୍କ ହେଇପାରେ, କିନ୍ତୁ ସୃଷ୍ଟି ହେଇଛି ପଙ୍କଜ ନଳିନୀ। ଏଇ ଲେଭେଲକୁ ମୁଁ ଯାଇଛି ଏ ବହି ପଢିଲା ବେଳେ। ମତେ ନେଇଯାଇଛି ଏ ବହି, କାହିଁକିନା ମୁଁ ଟିକେ ଭାବଗ୍ରାହୀ, ଭିତରକୁ ଯାଏ। ତେଣୁ ଆଉ କଣ କହିବି, ଡିଟେଲ କହିବା ତ ସମ୍ଭବ ହଉନି। 60ଟା କବିତା କହିବି। ତେଣୁ ବେଲାଳ ସେନର ଆଖି ନୁହେଁ, ଏଇ ବେଲାଳ ସେନ ହଉଛି ସମଗ୍ର ସୃଷ୍ଟିମୟତା। ଏ କବିତାର ଭାବକୁ 60 ନୁହେଁ, 60 ସହସ୍ର କୋଟି ବେଲାଳ ସେନ ଦେଖିବେ, ଆଲୋଚନା କରିବେ, ମତେ ସେୟା ହିଁ ଲାଗୁଛି। ତେଣୁ ବେଲାଳ ସେନ ହଉଛି ଗୋଟେ ସୂଚନା। ପ୍ରକୃତ ବେଲାଳ ସେନ ହଉଛନ୍ତି ସେଇ ମହାପ୍ରଭୁ। ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ଧାରା